ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଉ ଆଜକା ମୋର ଭିଡ଼ିଓ ବହୁତ ଛୋଟ ଭିଡ଼ିଓ ମୁଇଁ ଅପଲୋଡ଼୍ କରୁଛେଁ। ଆଜକା କିଛି ହେନ୍ତା ରୁଟିନ୍ ନାଇଁନ ମୋର ପାଖେ, ତମେ ଭାବିଲେ ଚାଲ ଟିକେ କଥାବାର୍ତ୍ତାର ଭିଡ଼ିଓଟି ଅପଲୋଡ଼୍ କରସି। ତ ଆଜକା ଗୁରୁବାର, ଆଜ ବ୍ରତ ହେ, ତ ଆପଣମାନେ ବି ତ କରିଥିବେ ବ୍ରତ, ମଡ଼ା ପିଠା ବି କରିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ଭଲ୍ ଥିବ, ମୁଇଁ ଭଲ୍ ଅଛେ। ଆଉ ଆଜ୍ କା ହଉଛେ ଗୁରୁବାର, ଆଉ ଆଜ୍ କା ହଉଛେ ସୁଦଶା ବ୍ରତ। ଲେକିନ୍ ନା ମୁଇଁ ନାଁ କରି କାଁ ବୋଲେ ମତେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ମୁଇଁ ନାଁ କଲି। ଆଉ ରନ୍ଧାବଢ଼ା ମୁଇଁ ସାରିଲିନ, ଆଉ ମୁଇଁ ରାନ୍ଧିଛେ ଆଜ୍କା ମୁନ୍ଗା ଆଲୁ ଭଜା, ବିନା ପିଆଜ ଲେସୁନ୍ ଥି ହିଁ କରିଛେ ସବୁ। ଆଉ ଅଲୁଆ ଭାତ କରିଛେ, ଡାଲ୍ କରିଛେ, ଟମାଟର ଖଟାଟି କରିଛେ, ଆଉ କାଣା କଲି କା ଶାଗଟେ କରିଛେ। ତ ବା ସେତ୍କି ଜିନିଷ୍ କରିଛେ ଆଜିକା ମୁଇଁ। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ମୋର ମୁନିଗା ଆଲୁ ଭଜା, ଆଉ ଯେନ୍ଟା ବି ମୁଇଁ ରାନ୍ଧିଛେ। ଆଉ ଆଜିକା ମାହି ଆହାରି ଗାଧୁଛେ, ଟପ୍ ଥି ମସ୍ତ ଜୁଗ୍ରେଇ ଜୁଗ୍ରା ହେଇକରି ଗାଧୁଛେ। ଆଉ କାଲକା ଭିଡ଼ିଓ ଆପଣମାନେ ବହୁତ ସାରା କମେଣ୍ଟ କଲେ, ବହୁତ ସାରା ଲାଇକ୍ କଲେ ମାହିର ଭିଡ଼ିଓ ମୁଇଁ ଛାଡ଼ିଥିଲି ଯେ, ମୋତେ ବହୁତ ଖୁସି ଲାଗ୍ଲା। ବହୁତ ବହୁତ ଥ୍ୟାଙ୍କ ୟୁ। ଆଉ କାଣା କହିମି ଗା, ଆଉ ଇମାନେ ଆସିଲେ ନ, ହଁ ଇମାନେ ଆସିଲେ ଆଉ ଆଜିକା ଫିର୍ କେମିତି ଗୋଟେ ଇଟା ଗୋଟେ ଡିଷ୍ଟର୍ବ କରସି ଆମର ଇନୁ। ଯେତେବେଳେ ଦେଖ୍ବା ଖାଲି ଘୁଡ଼ୁଂ ଗାଡ଼ାଙ୍ଗ କରୁଛି, ଯେତେବେଳେ ଦେଖ୍ବ ଖାଲି ଦୋକାନ ବନ୍ଦ କରୁଛନ୍, କିଏ ଯିଏ ଖୋଲୁଛନ୍, କିଏ ଯିଏ କାଣା କରୁଛନ୍। ଆଉ ଇହାଦେ ନେଇକେ ମୋର ମା ସାଙ୍ଗେ ମୁଇଁ କଥା ହଉଥିଲି, ବନେଇ ଘାଏ କଥା ହେଲି, ତାପରେ ମୁଇଁ ଭାବିଲି ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେସି। ଆଉ ଆଜ୍ କି ଜାନେ ମୋର ଭିଡ଼ିଓ ଯିବା କି ନାଇଁ ଆଜ ସଞ୍ଜ ତକ୍କେ କହି ନା ପାରେ, କାହିଁ ବୋଲି କିଛି ହେନ୍ତା ଅପଲୋଡ଼୍ କରବାର ଲାଗ୍ର କିଛି ନାଇଁନ ହେନ୍ତା। ଆଉ ଆପଣମାନେ ସମସ୍ତେ କହୁଥିଲେ କି ମାହି ବିଷୟରେ, ବହୁତ ଲୋକ ପଚାରିଥିଲେ ମୋତେ କି ମାହି ଆଉ ତୁମର ରିସ୍ତା କାଣା, ମାହି ତୁମକୁ ଆଜା କାଁ ହେଲା ଯେ କହେସି କହିକିରି। ତ ମୁଇଁ ଭାବିଲି ଆଜକା କିଛି ରୁଟିନ୍ ହଉ ନା ହଉ, କମ୍ସେ କମ୍ ଆପଣମାନଙ୍କର କିଛି କ୍ୱେଶ୍ଚେନ୍ର ଆନ୍ସାର୍ ଟିକେ ଦେଇଦେବି ଆଜକା। ତ ଆଜିର ଭିଡ଼ିଓଟା ମୋର ଇ ଟପିକ୍ରେ ହିଁ ହେବା, ମାହି ଆଉ ମୋର ରିସ୍ତା କାଣା, ଆଉ ମାହି ମୋତେ ଆଜା କାଁ ହେଲା ଯେ କହେସି। ତ ମୁଇଁ ଆପଣମାନଙ୍କୁ ଆଜକା ଇ ବିଷୟରେ ଆପଣମାନଙ୍କୁ ଟିକେ ବତାମି। ଆଉ ତ ଷ୍ଟାର୍ଟ କରୁ ଆଜି। ମାହି ହଉଛେ ମୋର ଝିଆରି, ମୋର ଯେନ୍ ଡେଡ୍ ଶ୍ୱଶୁର ନେଇକେ ଇମାନେ ଆମର ତିନିଟା ଭାଇ ଅଛନ୍। ଗୋଟେ ହଉଛନ୍ ବଡ଼ ଦାଦା, ଯେନ୍ମାନେ କି ତଲସରାନ ରହେସନ୍, ତଲସରାନ ମାନେ ପହେଲା ତଲସରାନ ରହୁଥିଲେ, ହିନ୍ଦୀ ଟିଚର୍ ଥିଲେ ସେ। ତ ସେ ରିଟାୟାର୍ ହେଇକିରି ଇହାଦେ ତାଙ୍କର ପୁଅ ବୋହୂମାନଙ୍କର ସାଙ୍ଗେ ମାସେ ମାସେ ଦୁଇ ଦୁଇ ମାସ ଏନ୍ତା ରହେସନ୍। ତ ସେମାନେ ବାହାରେ ରହେସନ୍, ମାନେ କି ଆମର ଇନ ନାଇଁ ରହନ୍, ସେମାନେ ବାହାରେ ରହେସନ୍। ନୂଆଖାଇ ନୂଆ କାଁ କାଣା ହେନ୍ତା ହେସି ବୋଲେ ସେମାନେ ଆସନ୍। ଆଉ ମଝିଆଁ ଦାଦା ହଉଛନ୍ ମାହିର ବାପା, ଯିଏକି ମଝିଆଁ ଦାଦା ଆଉ ଆମେ କରି ଇନ ରହେସୁଁ, ମାନେ କି ମାନେ ଇ ଦୁଇ ଭାଇ ରହେସନ୍ ଇନ, ଆଉ ବଡ଼ ଦାଦା ରହେସନ୍ ବାହାରେ। ତ ବଡ଼ ଦାଦାର ଚାରିଟା ପୁଅ ଝିଅ ଅଛନ୍, ଯୁଡ଼େ ପିଲା ଆଉ ଯୁଡ଼େ ଟୁକେଲ, ଯେନ୍ମାନେ କି ମ୍ୟାରେଜ୍ କଲେନ, ମ୍ୟାରେଜ୍ କଲେନ ଆଉ ତାଙ୍କର ଛୁଆ ପିଲା ବି ହେଇକରି ନେଇକେ ହେଇଗଲେନ ତାର ମାନେ କି। ଆଉ ଯେତେବେଳେ ମୋର ମ୍ୟାରେଜ୍ ହେଲା ନା, ସେତ୍କି ବେଳେ ମୋର ପୁତୁରାମାନଙ୍କର ବି ମ୍ୟାରେଜ୍ ହେଇ ସାରିଥିଲାନ, ଖାଲି ଗୋଟେ ବାକି ଥିଲେ ସାନଟା, ଆଉ ସମସ୍ତଙ୍କର ମ୍ୟାରେଜ୍ ହେଇ ସାରିଥିଲାନ। ମୁଇଁ ଯେତେବେଳେ ଆସିଲି ନା, ମୁଇଁ ନାତେ ନାତି ନାତେନ ଦେଖି ସାରିଥିଲି ନ। ତ ହେନ୍ତା ବହୁତ ଆଗରୁ ବି ମୁଇଁ ଆପଣମାନଙ୍କୁ କହିଛେ ଏଇ କଥାଟା, ଲେକିନ୍ ବହୁତ ସାରା ଲୋକ ପଚାରଉଥିସନ୍, ତ ସେଥିଲାଗି ମୁଇଁ ଆଜିକା ଫେର୍ ଭାବିଲି କହିଦେସି। ଆଉ ଆଜି ଦିନ କିଛି ଟପିକ୍ ନାଇଁ ଥାଏ ନା, ଏନ୍ତା ଟପିକ୍ରେ କିଛି କଥା ଲାଗବାର କଥା, ଯେନ୍ଥିର୍ ଦ୍ୱାରା କି ମୋର ଭିଡ଼ିଓଟା ବି ସବୁଦିନ ରେଗୁଲାର ହଉ, ଆଉ କିଛି ସବୁଦିନ ରୁଟିନ୍ ରୁଟିନ୍ ଖାଲି ନେଇକେ ରନ୍ଧା ବଢ଼ା ଇସବୁ ଜିନିଷ ସବୁଦିନ ଭଲ୍ ନା ଲାଗେ ଦେଖ୍ବାର୍ ଲାଗି ବି। ତ ହେନ୍ତା କର୍ମା ଏଥର, ଯେନ୍ ଦିନ ଟିକେ ଖାଲି ଟାଇମ୍ ଥିବା, ଯେନ୍ ଦିନ ମୋତେ ଲାଗ୍ବା କି ଆଜ୍ କିଛି ଟପିକ୍ ମାନେ କିଛି ରୁଟିନ୍ ନାଇଁନ ଆପଣମାନଙ୍କୁ ଦେଖାବାର୍ ଲାଗି, ତ ସେଦିନ ବି ଏନ୍ତା କିଛି ଏନ୍ତା କଥାବାର୍ତ୍ତାର ଭିଡ଼ିଓ ଗୋଟେ ବନାମା, ଯେନ୍ଟାକି ଆପଣମାନଙ୍କର କ୍ୱେଶ୍ଚେନ୍ର ଆନ୍ସାର୍ ଦେବି ମୁଇଁ ସେଦିନ। ତ ପ୍ରଶ୍ନ ଉତ୍ତର ଏପିସୋଡ଼ ଗୋଟେ ହେବା ଏଇଟା, ତ ହେଇଟା। ତ ଆଉ ଦାଦାର ମଝିଆଁ ଦାଦାର ହଉଛେ ତିନିଟା ଝିଅ ହେଲା, ତିନିଟା ଝିଅ ଅଛନ୍ ମଝିଆଁ ଦାଦାର। ତ ତାଙ୍କର ବଡ଼ ଝିଅ ଏଇଟା BCA କରୁଛନ୍, ଆଉ ସାନ୍ଟା +2 କରୁଛନ୍, ଆଉ ମାହି ବହୁତ ଛୋଟ ଅଛି, କାଁ ବୋଲେ ଇମାନେ କିନି ପିଲାଟେ ହେତା ପିଲାଟେ ହେତା କହିକିରି ଦେଖି ଦେଖିକିରି ତାପରେ କିନି ମାହି ହେଲା। ଆଉ ମାହି ଯେତେବେଳେ ହେଲା ହେଥିଲାଗି ଟିକେ ସେ ଟିକେ ଜହ ଛୋଟ ଅଛେ, ଆଉ ନେଇ କେ ନା କହେସନ୍ କେ, ସମସ୍ତେ ହେନ୍ତା କରସନ୍ ନେଇ କେ, ସମସ୍ତେ ବାବୁଟେ ହେତା ବାବୁଟେ ହେତା କହିକିରି ଦେଖସନ୍। ତ ହେନ୍ତା କରିକରି ମାହି ଲାଷ୍ଟକେ ହେଲା। ଆଉ ଯେତେବେଳେ ମାହି ହେଲା ନା, ବହୁତ ଖୁସି ଥିଲୁ ସମସ୍ତେ, ବହୁତ ଖୁସି ଥିଲୁ। ଅଛି ମୋର ଝିଆରୀ,
ହେଲା ମୋର ଝିଆରୀ ମାନେ ମୋର ମଝିଆ ଦାଦାର ମୋର ଡେଡ଼ ଶ୍ୱଶୁର ମଝିଆ ଡେଡ଼ ଶ୍ୱଶୁର ତାଙ୍କର ସବୁନୁ ଛୋଟ ଝିଅ ହଉଛି ମାହି ଆଉ ମାହିଟା ମୋର ଝିଆରୀ ଏ ତ ସେ ନା ଛୋଟଟେ ଯେତେବେଳେ ଥିଲା କିନି ସେ କଥା ଯେତେବେଳେ କହି ନା ପାରୁଥାଏ ସେତିକି ବେଳେ ସେ ମୋତେ କିନି ତନୁଜା ତନୁଜା ମୋତେ ସମସ୍ତେ ତନୁଜା ତନୁଜା ଡାକିଲେ ଡାକ୍ସନ୍ ବୋଲ ତ ଇନ ଆମର ତ ସମସ୍ତେ ତନୁଜା ତନୁଜା ଡାକ୍ସନ୍ ବେଲେ ସିଏ ନା ମୋର ନାଁକେ ଧରୁଥିଲା ଏକ୍ଚୁଆଲି ଥି ସେ ମୋର ନାଁକେ ଧରୁଥିଲା କି ତନୁଜା ତନୁଜା ତ ସେ କହି ନା ପାରୁଥାଏ ବୋଲେ ସେ ଆଜା ଆଜା କହୁଥିଲା ବୋଲେ ସେଥିଲାଗି ସେଦିନ ସେ ଆଜା କହିବା ଷ୍ଟାର୍ଟ କଲା ଯେ ଇହାଦି ତକ୍ ସେ ମୋତେ ଆଜା ନ କହୁଛି ଚାଚି କ କହିଲେ ବି ନା କହେ ଆଉ କିଛି ମା କ କହିଲେ ବି ନା କହେ କି ଛୋଟ ମା କ କହିଲେ ବି ନା କହେ ତ ସେ ଆଜା ଆଜାରେ ହିଁ ସେ ରହିଗଲା ଆଜା ଆଜା କହିକିରି ତ ସେଇଟା ହେ ଆଉ ଆପଣମାନେ ବହୁତ ଲୋକ କହୁଥିଲେ କି କେନ୍ତା ଏ କାଣା ଏ ତମେ ଭାବିଲି ଆଜି ଆପଣମାନଙ୍କୁ ବତେଇ ଦେସି ଆଉ ହଜବେଣ୍ଡକେ ବି ଟିକେ ଭେଟ କରେଇ ଦେସି କେତେ ଦିନୁ ଆସିଛନ୍ ଆପଣମାନେ ବହୁତ ସାରା କହୁଥିଲେ ମୋତେ ଆପଣମାନେ କମେଣ୍ଟରେ ବି କହୁଥିଲେ ମୋତେ କି ଜିଜୁ କେବେ ଆସିବେ ନାନି କେବେ ଆସିବେ ବୋଲି ତ ଆଜିକା ଟିକେ ଦେଖେଇ ନେମି ମୁଇଁ ଜିଜୁକେ ଚାଲ ଫେର୍ ଦେଖମା ସେମାନେ ଅଛନ୍ ସେ ଘରଆଡ଼େ ଆଉ ଇହାଦେ ପ୍ରୋଗ୍ରାମ ଯିବେ କେନ୍କି ଗୋଟେ ଦିନକର ପ୍ରୋଗ୍ରାମ ତ ମାହି କାନ୍ଦୁଛି କାଁ ହେଲା ଯେ କାନ୍ଦୁଛି ଯେ ଟିକେ ବି ଦେଖମା ଚାଲ ମୁଇଁ ଲାଇଟ୍କେ ଲିଭେଇ ଦେସି ଆଉ ମୋର ଶାସ୍ ଲାଇଟ୍ ନା ଲିଭାବ କିନି ଆଉ ଘରେ କେହି ନା ଥିବ ଲାଇଟ୍ ନା ଲିଭେଇଥିବ ବୋଲି କହେସନ୍ କହେସନ୍ ମାନେ କେହି ନା ନ ଲାଇଟ୍କେ ଲିଭେଇ ନେଲେ ନା ହେତା ବୋଲସନ୍ ତ ସେଥିଲାଗି ମୁଇଁ ଲିଭେଇ ଦେସି ଭଲ୍ ହେ ନା ଟିକେ ବିଜୁଳିର ବଚତ ହେଇଯିବା କାହିଁ ଯାଉଛ ଖାଇବ ପରେ ଦେଖୁଛ ଗୋ ନା ଖା କହିଲେ ଖାଁ ଟିକେ ହ୍ୟାଲୋ କହିଦିଅ ହ୍ୟାଲୋ କହିଦିଅ ଆସନ ଟିକେ ଛତିଶଗଡ଼ ଦି କଥା ଲାଗିଦିଅ ଭେଟ ହେଇଯିବ ନା ହଜବେଣ୍ଡ ସାଙ୍ଗେ ବି ହ୍ୟାଲୋ ଛତିଶଗଡ଼ ଟିକେ କହ ନ କେନ୍ତା ଅଛ କହ ଛତିଶଗଡ଼ ଥି କହ ନ କାଟିନି କହ ନା କେସେ ହବ ଜି କେନ୍ତା ଅଛ କହ କେସେ ହବ ଭଲ ଭଲ ତ କହ ଭଲ ଭଲ ତ କହ ତୁମେ ବନେ ବନେ କେ ନା କହ କେସେ ଜୀବନ ବନେ ମୁଇଁ ଏଥର ଟିକେ ଛତିଶଗଡ଼ ଟିକେ ଶିଖମା ଏଥର ଛତିଶଗଡ଼ ଭିଡିଓ ଗୋଟେ ବନାମା ଏଥର ଶିଖମି ଟିକେ ଆପଣ ମାନେ ବି କହୁଥିଲେ ମତେ କି ଦିଦି ଛତିଶଗଡ଼ ଗୋଟେ ଭିଡିଓ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସବସ୍କ୍ରାଇବ୍ କଲା ବାଦ ବେଲ୍ର ଆଇକନ୍କେ ବି ଦବେଇ ଦେବେ ଯେନ୍ ଦ୍ୱାରା ମୋ ନୂଆ ଭିଡ଼ିଓ ଆପଣଙ୍କୁ ପଲେଇଯିବା ଆଉ ସେୟାର କରିବେ ବାଏ ବାଏ।